ঘরা খুলিব তুম। আরে লকডাউন ডায়েরি বেলে আপনমানকু স্বাগত করছেন লকডাউন ডায়ের বেলেকা তাজা এপিসোড মজা মজা কথা সহ মো সহ কি অনেক জাঁয়া না ওয়ান অ্যান্ড ওনলি বেলেকা পপু পম পপ তোমার মাস্ক কাই হেলমেট কাই কোন স্টার বলিকি না স্যার সেয়া নো লোক তো নাতে টোটালি মু একিডিয়া বলতুলি গোটে কন্ডিশন ছাড়িদেবি বলে আমার লকডাউন ডায়েরি গোটে ইন্টারভিউ দিয়ে দেলে তাকে ফ্রি করে দেবো নহলে 8000 টাকা ফাইন পড়িযো মো গাড়ি নিয়ে যাও না বাপু পম পম পচারে পুনি পুলিশ পপু বাবু আপনার বেলে আমার যে কার্যক্রম লকডাউন ডায়েরি কি অনেক অনেক স্বাগত মোর বড় ভাগ্য বেলে আপনার ভালো জন স্টার আজর দিনের আমি ইন্টারভিউ করছেন লকডাউন ডায়েরি গোটে পৃষ্ঠায় আপনার না লিখিত রহলে ইয়ে কার্যক্রম ত্বরান্বিত হব এবং রুদ্ধিমন্ত হব তাই রেখা আমি বড় খুশি হব বেলে গীত কুহতু নাচ কুহতু অভিনয় কুহতু ডাইরেকশন কুহতু আক্টিং কুহতু কজনি বজাতু পালা করতু যাত্রা করতু কিয়নটা বলে নপারি বলে কথা নেই কেন এত প্রতিভা জন্মুরকে শঙ্কর ভাই যে ই জিএম মোদি যে লেখা হয়েছেন গাল মাধব মোদি গাল মাধব মোদি আইএসি পুলিশ সহ কথা হবি না শঙ্কর ভাই সহ কথা হবি বেলে গাঁটি দিও মিশিমাশিক তো জন্ম যেতবে মোর হয়েছিল দেবায়ত্ত কূলে জন্ম মদায়ত্ত চ পুরুষম সংস্কৃতির গোটে কথা আছে যে আপনার কেউ কূলের জন্ম হলে সেইটা হচ্ছে ভগবানকর দান যে কেউ কূলরে আপনার যোগ হুয়ে কেউটি মন কষ্ট হলা ভিয়া কূলরে হইব কি কেউ গোটে খুশি হলা ভিয়া কূলরে হইব তো মোর সৌভাগ্য বহুত ভাল জায়গায় মোর জন্ম ভাল কূলটির জন্ম করা হয়েছে মো বাপা জন শিক্ষক এবং জন বহুত বড় কলাকার আচ্ছা তা মানে রক্তরে সেটা পুরা অছি সেতবেলে বাপা হচ্ছেন গভর্নর অ্যাওয়ার্ডেড ম্যাজিসিয়ান বাপা শিক্ষক সহ ম্যাজিক আপনার কিছু ম্যাজিক জানিছেন হ্যাঁ মু ম্যাজিক ম্যাজিক সব জানি যেতে প্রকার ম্যাজিক বোধে আপনার কবে প্রায় সব গুড়া মু জানিছি কিমিতি হুয়ে বেলে যে মিউজিক ডাইরেকশনটা বেলে আপনার গোটে স্পেশাল কোয়ালিটি সেটা গোটে খুশি মোর নিশা আও নিশা এবে বঞ্জ সাহিত্যকে আধার করে গোটে গীত করছেন যেটা আমার দীপক বাবু লিখিছেন তাই একা বড় মন ছুয়া হয়েছে তাকে পদে গাইলে আমার অডিয়েন্স শুণবে একা আগ মোর চন্দ্রবদনী মন্দ্র ভাসিনী কুন্দ্র বেসিনী গো কুঞ্চ কুঞ্চ তম কুন্তল তরঙ্গ মাল করে উতাল গো ছইলি গো চক্ষু ক্রীড়া ভল করুচ মন মোহুচ হৃদ ঘাণ্টুচ প্রাণ স্পন্দন মধ ধ ঘণ্ট ট ট ট ঘণ্ট ট ট ট পপু পম পম বেলে সবুবেলে গোটে নূয়া জিনিস করা প্রয়াস করতে তাঁকে নন্দীঘোষ টিভিরে বেলে আপনার গোটে নূয়া শো আসছেন সেটা গোটে মেডিসিন ভাল লাগুচার বিবি ডিএনএ কিনটা এটা সেটা একচুয়ালি বহুত লম্বা কথা বাঞ্ছা বুড়ার ডেলি নিউজ এনালিসিস মানে আচ্ছা বাঞ্ছা বি বুড়ার বি ডেলি ডি নিউজ এন এ আনালিসিস বাঞ্ছা বুড়ার ডেলি নিউজ আনালিসিস বলে পপু বাবু বাঞ্ছা বুড়া নিজে হয়েছেন নিজে বাঞ্ছা বুড়া আচ্ছা কেন তার ঘরে কি অনেক অমস্তে বট আমি আমার স্বামী স্ত্রী আউ নাতুনটি আমার আসে মঝিরে বুলাবুলি করা লাগে ওড়িশা না নিজ নাতুনি নিজ নাতুনি আচ্ছা পুয়র ঝিও আচ্ছা আউ তারপরে স্ত্রীটি টিকে টিভি কি সপোর্ট করে তার মানে টিভিরে যাহা বাজিব মো স্ত্রী কইব সেইটা ঠিক আচ্ছা মু কউজি না ইয়ে কথা গুড়া যাহা কউজি ভুল সমস্তে যে স্রোতরে যাউথিবে বিবি ডিএনএ কথা তার কাউন্টরে যিব এবং অথেন্টিক যিব যাহা অন্য শাসক দল গোটে সাধারণ কথাটা মোর বিষয়বস্তুর মুখ্য লাইন কথা হচ্ছে এয়া যে যেতবে গোটে বড় ঘটনা হয়ে যায় ধরা যাও বর্তমান পেট্রোল ট্যাঙ্কি বাস্ট কলা গভর্নর জলুছে তো সাঙ্গে সাঙ্গে পচারা যাব শাসক দল নেতা সি কে বিরোধী দল নেতা এয়া বিরোধী দল নেতা কে শাসক দল নেতা এয়া ইয়ে পুলিশ প্রশাসনকে দোষ দেব কর্পোরেটর কে পেট্রোল পম্প মালিক কে কিন্তু কাহিকি ফাটিলা যদি মূল কথাটা গোটে সাধারণ লোককে থেকে পচারা যাতা সি কহতা আজি পর্যন্ত কতবেলে বি গোটে সাধারণ লোকর কথা যাহা উপরে তিয়া হয়েছে গণতন্ত্র যাহা উপরে রাজনীতি চালছে গোটে সাধারণ ভোটর ভোট দিয়েছি মানে তার কহার অধিকার আছে নিশ্চিত তো কতবেলে আজ পর্যন্ত পচারা যায়নি যেউথে বিবি ডিএনএর বাঞ্ছা বুড়া হচ্ছে সেই সাধারণ লোকটে হ্যাঁ যাহা কেহি কহিপারিবে না
ସେ ପ୍ରୋଗ୍ରାମରେ ବାଞ୍ଛାଗୁଡ଼ା କହିବ ଏବଂ ଟିଭିକୁ ଡାଇରେକ୍ଟ କହିବ। ଟିଭିର ରିପୋର୍ଟ ଯଦି ନ୍ୟୁଜ୍ ପଢ଼ୁଥିବା ଲୋକ ଭୁଲ କହିଲା ତାକୁ ଗାଳି ଦେବ ଏବଂ ସିଏ ଯଦି ଠିକ୍ କହିଥିବ ବାଞ୍ଛାଗୁଡ଼ା କ୍ଷମା ମାଗିବ। ଟିଭିରେ ଗାଳି ଦେଲେ କ'ଣ ସେ ଶୁଣିପାରିବ କି? ସେଇ ତ ପ୍ରୋଗ୍ରାମର ଖଞ୍ଜଟା ହେଉଛି ସେଇଠି, ମାନେ ହଁ ଟିଭି ଭିତରେ ଯିଏ ଥିବ ତା ବି ଶୁଣିପାରିବ। ତାକୁ ହେଲେ ସେ ଚା ପିଇବ ଆସିକି ଆମ ଘରୁ ଭାଇ। ସେଇଟା ଯଦି ହୁଅନ୍ତା ଆମ ଡିପାର୍ଟମେଣ୍ଟକୁ ଯେଉଁ ଟିଭି ବାଲା ଯେଉଁ ବଦନାମୀ କରୁଛନ୍ତି ଶୋଧନ୍ତି ଏମିତି ତା ନାଁ ଭିତରେ, ହେଲେ ମୋ ପ୍ରୋଗ୍ରାମ କେତେବେଳେ ଆଇବ ତୁମେ ବସିବ, ଯଦି ଭୁଲ ବାଲା କହିଲା ବୋଲେ ସେଇଠୁ ସେକିବ ଡାଇରେକ୍ଟ ଦେବ। ଠିକ୍ ଅଛି, ଯେ ମାଲ ବାପ ଲୋକ କହିବ ମୋ ଟିଭିଟା ପୁରା ସିଙ୍ଗିଆ। ବେଲେ ପପୁ ବାବୁ ଆପଣ ଯେଉଁ ସିରିଏଲ୍ କରନ୍ତି ତାଙ୍କେ ଏକା କଡ଼ା ଟାଇଟଲ୍ ଗୀତଟେ କରିଥାନ୍ତି, କାରଣ ଟାଇଟଲ୍ ଗୀତଟା ହେଉଛି ମୁକୁଡ଼ା ବୟର ମଲ୍ଲାଟ। ମଲ୍ଲାଟଟା ଯେତେ ଚିକଣ ଦେଖାଯିବ ଆକ୍ଚୁଆଲି ସେଇଟା ଭିତରେ ଯାହା ଥାଉ ତାକୁ ଲୋକ ଖେଳିକି ଦେଖିବେ। ତାଙ୍କେ ଯେଉଁ BBDN କିଛି ହେଇଛନ୍ତି କି? BBDN ଟାଇଟଲ୍ ଗୀତଟା କରିଛି, ଟିକେ ମୋବାଇଲରେ ଅଛି, ମୁଁ ଟ୍ରାକ୍ଟାରେ ଗାଇଦେଉଛି। ଚିକଣ ଜାଗାରେ ବେଶୀ ଅଳିଆ ଖାଲ ସବୁ ଗଣ୍ଡ ଭଳିଆ ଗଣ୍ଡିକିରି ଏଠି ବାଳିଆ ଠିକ କଥାଟା କହିଛି। ଏହାର ଢଙ୍ଗର ପ୍ରୋଗ୍ରାମ ଏଭଳିଆ ଡିଜାଇନ ଆପଣ ପୃଥିବୀରେ ଆଜି ପର୍ଯ୍ୟନ୍ତ କେଉଁଠି ଦେଖିନଥିବେ। ବବାଲ ନ୍ୟୁଜ୍ ସାଙ୍ଗକୁ ବବାଲ କମେଡି ବାଞ୍ଛାଗୁଡ଼ାର ଡେଲି ନ୍ୟୁଜ୍ ଆନାଲିସିସ୍। ବେଲେ ଏତେ ଖୁସିରେ ଟିକେ ସାନିଟାଇଜର ଦେଉଛନ୍ତି, ହଁ ଏତେ ମନେ ପଡ଼ିବ ଅଧଘଣ୍ଟାରାଣୀ ବସିଲେଣି ଦେଉନଥିଲେ ଇଏ କିଣା ଦେଇ ନାହିଁ, ଖୁସି ହେଇଗଲେ ଗୀତଟା ଶୁଣିକି ଏତେ ବଢ଼ିଆ ହେଇଛି। ଏମିତି କ'ଣ ଗାଇଡ଼ଲାଇନ୍ କିଛି ଅଛି କି? ସୁଟିଂ ଫୁଟିଂ ଯଦି ଆସିବ ଏମିତି ମଝିରେ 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 ଦଉଥିବ ଦଉଥିବି ସେ ନଉଥିବା ଦରକାର, ହଁ ନବା ଦରକାର। ମାନେ ବର୍ତ୍ତମାନ ଏମିତିକା ପରିସ୍ଥିତି ହେଇଗଲାଣି ମଧୁଆ ଲୋକ ଭାବୁଥିବେ ଆମ ଲିଭର ଠାରୁ ଅଧିକା ବର୍ତ୍ତମାନ ହାତ ଆଲକୋହଲ ପିଉଛି। ବେଲେ ପପୁ ବାବୁ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି ବାବୁ, ବେଲେ ସ୍ପଣ୍ଟାନିୟସ୍ ଜିନିଷଟା କ'ଣ କେମିତି ଆସେ? ବୋଉ ସାନିଟାଇଜର କହିଲେ ଘଣ୍ଟେ ଗପିବ, ଧୂପଘାସ କହିଲେ 2 ଘଣ୍ଟା, ଡାଇରୀ କହିଲେ 3 ଘଣ୍ଟା, ନିଶ କହିଲେ 4 ଘଣ୍ଟା, କୁଆଡ଼ୁ ଆସେ ଏତେ କ'ଣ? ମୋତେ ବଡ଼ କଥାଟା ହେଉଛି ଯେ ମୋତେ ସତରେ ମୁଁ କହିବା ଲାଗି ଚାହେଁ ଯେ ଚାରଣ ରାମଦାସଙ୍କର ପ୍ରବଚନ ଆଉ ବଳିଆ ବାବାଙ୍କର ପ୍ରବଚନ ମୋତେ ବହୁତ ଭଲ ଲାଗେ। ଆଚ୍ଛା, ତାର ରିଜିନ୍ ହେଉଛି ଏଇଆ, ସେ କ'ଣ ବି କୁହନ୍ତୁ ଥାକରେ ପକେଇଦେବେ ନା, ଆପଣ 2.5 ଘଣ୍ଟା 3 ଘଣ୍ଟା ବସିବା ପାଇଁ ବାଧ୍ୟ ହେବେ। ତ ସେଇ ଥାକଟା କ'ଣ ଯଦି ଆପଣ ବୁଝିଛନ୍ତି, ଆପଣ କ'ଣ ବି କୁହନ୍ତୁ ଲୋକ ଶୁଣିବେ। ବେଲେ ସାନିଟାଇଜର ଉପରେ ଟିକେ କୁହନ୍ତୁ। ସାନିଟାଇଜର ଅଦା ଜାଣିନଥିବେ ଯେ ଆକ୍ଚୁଆଲି ବହୁତ ଲୋକ ବର୍ତ୍ତମାନ ଚେଷ୍ଟା ଚଲେଇଛନ୍ତି ତା ଭିତରୁ ଆଲକୋହଲଟା କେମିତି ବାହାରିବ, କାରଣ ମଦ ଯେତେବେଳେ ମିଳୁନଥିଲା ସେତେବେଳେ ଭାରି ଟେନସନ୍ରେ ଥିଲେ, ୟା ଭିତରେ ଯଦି ମାରିଦେଉଛି ଗୋଟେ ଜାଗାରେ ମଦ ମିଳିଲାଣି, ଜଣେ କହିଲା ପିଇଦେଲା ଏଇଟା ଡାଇରେକ୍ଟ, କାହିଁକି ନା ପୁରା କରୋନା ଭାଇରସ ମାରି ମାରିକିରି ମାରି ମାରିକିରି ଯିବ ଭିତରୁ ସଫା କରିବ। ୟା ଉପରେ ବହୁତ ହ୍ୱାଟ୍ସଆପ୍ରେ ଦେଖିବି ଆସିଥିଲା ଭିଡ଼ିଓ ଯେ ପ୍ରଥମ ଥର ପାଇଁ ଯେତେବେଳେ ନୂଆ ନୂଆ ସାନିଟାଇଜ୍ ଆସିଲା ଲୋକ ଜାଣିନାହାନ୍ତି ହାଉ ଟୁ ୟୁଜ୍, ଗୋଟେ ଲୋକକୁ ଜଣେ ଦେଇଦେଲା ସେ ତାର ନେଇଗଲା, ଆଉ ଜଣେ ବି ବେଲେ ହାତରେ ତେଲ ଫେଲ ମାରି ହାତ ନା, ସେଟା ତ ମୁଁ ବି କରେ, ମତେ ଲାଗୁଛି ସେ ଉଡ଼ିଥିବ ନା, ଭାଇରସଟା ଉଡ଼ୁଛି ଉଡ଼ୁଛି ମାନେ ସବୁ ଏଇଠି ଲାଗି ତ ଶୁଙ୍ଘି ଦେବି ଟିକେ, ମାନେ ଏଇ ଉଡ଼ାରେ ଯଦି ଥିବ ବି ନାକ ପାଟିଟା ମେନ୍ ନା ଭାଟେ ହାର୍ଡ଼ ହେଇଗଲା ମାନେ ଟିକେ କିନ୍ତୁ ଗଲା। ସାନିଟାଇଜର ଟିକେ ବ୍ୟବହାର କରିବା ଦ୍ୱାରା ଭଲ ଆକ୍ଚୁଆଲି, ଆଉ ନିଜକୁ ଯେତେ ସୁସ୍ଥ ରଖନ୍ତୁ। ଆଉ କେବଳ ଇଏ କରୋନା ଭାଇରସର ଗୋଟେ ଭଲ ଗୁଣ ଯେ ନାକ ପାଟି ଛାଡ଼ିଦେଲେ ଆଉ କେଉଁପଟେ ସେ ଦେହକୁ ଯାଉନାହିଁ, ଏବଂ ଆମ ହାତ ଫ୍ରିକ୍ୱେଣ୍ଟଲି ନାକରେ ପାଟିରେ ବାଜେ, ସେଇଥିପାଇଁ ଆମେ ମାସ୍କ ପିନ୍ଧୁ, କିମ୍ବା ଯଦି ବି ମାସ୍କ ନ ଅଛି ତାହେଲେ ହାତଟା ମିନିମମ୍ ପରିଷ୍କାର ଥିଲେ, ଅନ୍ୟ ମନସ୍କର ମଣିଷର ଗୋଟେ ହ୍ୟୁମାନ୍ ଏରର୍ ସେ ଏମିତି ପଳାଏ କି ଦାନ୍ତରେ କାଠି ମାରିଦେବ କି ଅମକେ କରିଦେବ କ'ଣଟେ ଖାଇଦେବ ହଠାତ୍ କିଣିକି ସେଇ ହାତଟା, ତେଣୁ ସେଇଥିପାଇଁ ସାନିଟାଇଜର ହାତ ପରିଷ୍କାର ଥିଲେ ନିଜେ ପରିଷ୍କାର ଆଉ କ'ଣ। ଏଠି ପ୍ରସଙ୍ଗ ଥିଲା ବୋଇଲେ କ'ଣଟା ବୋଇଲେ ପ୍ରସଙ୍ଗ ଦେଲେ ଟପିକ୍ ଦେଲେ ପପୁ ତାଙ୍କେ ନେଇକିରି ଲମ୍ବା କଥାଟିଏ କହିବେ, ଆପଣ ବୋର୍ ହେବେନି, ଏ କଥା ଆପଣ ଜାଣିଛନ୍ତି ଆମେ ଏକା ଜାଣିଛନ୍ତି, କିନ୍ତୁ କେଉଁ କେଉଁ ବେଳେବେଳେ ପାଟିରୁ ଖସିଯାଏ ବାଟୁଳି, ଯେଉଁଟା ପାଇଁ ଆମକୁ ବେଳେବେଳେ ଲୋକ ହୁଅନ୍ତୁ ମିଡ଼ିଆ ହୁଅନ୍ତୁ ସରଞ୍ଜିତ ଭାବରେ ସୋ ରଚିତ ଭାବରେ ରଚନା କରିକିରି ଧରିକିରି ଆସନ୍ତି କାଳେ, ସେ ସମୟ ଆସୁଛି ଯାଉଛନ୍ତି। ବୋଇଲେ ମୁଁ ଭାବୁଛି ଦୁବ ଘାସ ସହିତ ଆପଣଙ୍କୁ ତୁଳନା କଲେ ତା ଏକା ଠିକ୍ ହେବ। ଘାସ ଉପରେ ଟ୍ରକ୍ ଯାଉଛନ୍ତି, ହାତୀ ଯାଉଛନ୍ତି, ମଣିଷ ଯାଉଛନ୍ତି, ଜୋତା ପିନ୍ଧି ଯାଉଛନ୍ତି, ପୁଣି ଟିକିଏ ବର୍ଷା ହେଲେ ସେ କଞ୍ଚେଇକିରି ଚଞ୍ଚନ ହେଇ ଉଠୁଛନ୍ତି, କିନ୍ତୁ ଆପଣଙ୍କର ଅଭିଜ୍ଞତାଟା କ'ଣ? ବିଭିନ୍ନ ଅନୁଷ୍ଠାନ ଯେତେବେଳେ କମେଡ଼ି କିଙ୍ଗ କହିଲେ ସେତେବେଳେ ମୁଁ ପଚାରିନଥିଲି ଭଗବାନ ତମେ କାହିଁକି ମୋତେ କମେଡ଼ି କିଙ୍ଗ ଏତେ ସମସ୍ତଙ୍କ ଭିତରେ ଷ୍ଟ୍ରଗଲ୍ କରୁଛନ୍ତି ଧାଇଁଛନ୍ତି ମୋତେ କାହିଁ କରିଦେଲ, ତ ଯେତେବେଳେ କାଳିମାଡ଼ ହେଲା ସେତେବେଳେ ବି ମୋର ପଚାରିବାର ଅଧିକାର ନାହିଁ ଯେ ଭଗବାନ ମୁଁ ତ ମୋ ବାଟରେ ଠିକ୍ ଥିଲି, ସବୁ କଥା ଠିକ୍ ଥିଲା, ହଠାତ୍ ଏ କଥାଟି କାହିଁକି ହେଲା।
ମୋ ବାପା ମୋତେ ଶିଖାଇଛନ୍ତି ସେଇଆ ଯେ କୌଣସି ପରିସ୍ଥିତିରେ ହଠାତ୍ କି ଭାଙ୍ଗିଯିବୁ ନାହିଁ, କାରଣ ଜାଣିବୁ ସେଇ ସମୟଟା ବହୁତ ଅଳ୍ପ ସମୟ ପାଇଁ ଆସିଛି, ପଳେଇବ। ବ୍ୟସ୍ତ ବିବ୍ରତ ହେବାର ହେଲେ କିଛି କରିପାରିବ କି? ଯଦି କିଛି କରିପାରିବ ତାହେଲେ କର। ତେଣୁ ଯଦି କୌଣସି ଗୋଟେ ଅସୁବିଧା ଆପଣଙ୍କ ସାମ୍ନାରେ ହେଇଛି, ସେ କଥାଟିକି ଛାଡ଼ି ଦିଅନ୍ତୁ ସମୟ ହାତରେ, ଭଗବାନଙ୍କ ହାତରେ। ଦେଖିବ ତାହା ଦଶଗୁଣ ହେଇକି ଆପଣ କରିଥିବା ଲୋକଙ୍କ ପାଦରେ ଲାଗିବ, ମନକୁ ଲାଗିବ, ସେମାନେ ପୁଣି ଥରେ ଆପଣଙ୍କ ପାଖକୁ ଆସିବେ। ଏବଂ ଆପଣ ଯଦି ଠିକ୍ ସବୁବେଳେ ଠିକ୍, ଆପଣ ହେଉଛନ୍ତି ଗୋଟେ ଏକ୍ଜାମ୍ପଲ୍ର ଏକଦମ ଷ୍ଟ୍ରଙ୍ଗ ଖୁଣ୍ଟ। ହେଲେ ପପୁ ପମ୍ପଙ୍କର ସ୍ପେଶାଲ୍ ହେୟାର୍ ଷ୍ଟାଇଲ୍ ଏଇଟା କ'ଣ କରିଛନ୍ତି ନା ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ? ମୋ ବାପାଙ୍କର କୁଞ୍ଚି କୁଞ୍ଚିଆ, ମୋ ବୋଉ, ମୋ ବଡ଼ ଭାଇ ପୁରା ମୋ ପଛ ଆଡ଼ୁ ସଞ୍ଜୁ ସଞ୍ଜନା ମୋ ଡମି କ୍ୟାରେକ୍ଟର କରିଥିଲେ, ମୋ ଗୋଡ଼ ଭାଙ୍ଗି ଯାଇଥିଲା, ଲଙ୍ଗ୍ ସର୍ଟରେ ମୋ ବଡ଼ ଭାଇ ସର୍ଟ ଦେଇଛନ୍ତି, ଧାଁ ଧପଡ଼ ସର୍ଟ, ପାଖକୁ ଆସିଲେ ମୁଁ ଥିବି। ମାନେ ପଛ ଆଡ଼ୁ ମୋ ଭାଉଜ ବି ଜାଣିପାରିବେନି ଯେ ପପୁ କିଏ ଟୁକୁ କିଏ। ସମସ୍ତେ କହନ୍ତି କି ମୋ ବାଳ ବଙ୍କା କରିପାରିବୁନି, ମୁଁ କହିବି କି ସିଧା କରିପାରିବୁନି। ପପୁଙ୍କ ନାଁରେ ଗୋଟେ ଅଭିଯୋଗ ଅଛନ୍ତି ଆଜ୍ଞା, ବୋଇଲେ ଏତେ ବଡ଼ କଳାକାର ସାରା ଓଡ଼ିଶାର ଲୋକ ତାଙ୍କେ ଏତେ ଭଲ ପାଉଛନ୍ତି, ତାଙ୍କର ପୂର୍ବ ଅବସ୍ଥାରେ ତାଙ୍କର ଖାଇବା ପିଇବାକୁ ସେ ଧ୍ୟାନ ଦିଅନ୍ତିନି, କାମ ଭିତରେ ବୁଡ଼ିକି ରୁହନ୍ତି, ଡୁବିକି ରୁହନ୍ତି, ଆଉ ଯେତେବେଳେ ଆକ୍ଟିଂ କଲେ ବୋଇଲେ ଗାଲ ଭିତରେ ଗୋଟେ ଗୁଟୁକାଟେ କି ପାନଟେ ଥିବ, ଇଏ କ'ଣ? ପ୍ରଥମ କଥାଟି ହେଉଛି ମୁଁ ପୁରା ଗାଉଁଲି ପିଲାଟେ ଆକ୍ଚୁଆଲି, ସତରେ ମାନେ ହୃଦୟର ସହିତ, ଏବଂ ମାନୁଥିବା କିଏ ମାନନ୍ତି ନ ମାନନ୍ତି ମୁଁ ଜାଣିନି। ମୁଁ ଗାଁ ପୋଖରୀରେ ପହଁରିବା ଶିଖିଛି, ଗାଁ ସ୍କୁଲରେ ପାଠ ପଢ଼ିଛି, ସରକାରୀ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଥିବା ପିଲା, ତାପରେ ବିଲରେ ବଂଶୀ ଧରିକି ମାନେ ପକାଇକି ମାଛ ଧରିକି ଚେଙ୍ଗ ଚଟଣି କରି ଘରେ ଖାଇଛି ମୁଁ, ତ କୁକୁଡ଼ା ନିଜେ ମାରିକି ତାକୁ ଛାଲିକି ତାକୁ ପୋଡ଼ିକି ଯେଉଁ ଗାଁରେ ଆମ ମୟୂରଭଞ୍ଜିଆ ଷ୍ଟାଇଲରେ ସେଇଭଳିଆ ପିଲାଟେ ମୁଁ। ତ ମୋର ଗାଉଁଲି ଘରୁଆ ଖାଇବା ମୋତେ ବହୁତ ଦରକାର ପଡ଼େ, ଏବଂ ଯଦି ମୁଁ 24 ଘଣ୍ଟାରୁ 18 ଘଣ୍ଟାରୁ କମ୍, ମୁଁ ମାନେ 3-4 ଘଣ୍ଟା ମୋତେ ଘରକୁ ଦେଉଥିଲି, ଗୋଟେ ସମୟ ଥିଲା ଦିନରେ ଫିଲ୍ମ ସୁଟିଂ, ରାତିରେ ପ୍ରୋଗ୍ରାମ ଯାଇଥିବି, ଯାତ୍ରା ସାରିକି ପୁଣି ଆସିକି ପହଞ୍ଚିକି ଘରେ 5ଟା ବେଳେ ପହଞ୍ଚିକି 8:30 ବେଳେ ଉଠିକି କ'ଣ ଟିକେ ପଖାଳ ଆଳୁ ଭଜା କ'ଣ ଟିକେ ଯାହା ଟିକେ ଖାଇଦେବି ସେଇ ଯେଉଁ ଖାଇଦେଲି, ପୁଣି ଗୋଟେ ସର୍କଲ୍ ଯାଇକି ପୁଣି 23 ଘଣ୍ଟା ପରେ ଆଉ ଥରେ ଖାଇବି ସେଇଆ। ବାହାରୁ ଖାଇବା ମୁଁ ଖାଇପାରେ ନାହିଁ, କୌଣସି ବଡ଼ 5-star ହୋଟେଲରେ ମୋତେ କେତେବେଳେ ଦେଖିବେ ମୁଁ ଖାଇବାରେ ମୋତେ ପାଇବିନି, ମୁଁ ଭାରି ଘରୁଆ ଖାଇବା ମୋତେ। ଯେତିକି ଢାବାରେ ଦେଖିବେ ପ୍ରୋଗ୍ରାମ୍ ନିଜେ ରୋଷେଇ କରି, ନିଜେ ରୋଷେଇ ଫଟୋ ଥିବ ଦେଖିବେ, ଢାବା ଗୁଡ଼ା ଦେଖିବେ ମୁଁ ନିଜେ ରୋଷେଇ କରି ଖାଏ, ତେଣୁ ସେଇଥିପାଇଁ ଦେହକୁ ବହୁତ ଅବହେଳା ହେଲା। ତା'ପରେ ସବୁବେଳେ ଯେଉଁ ଗାଜରୁ ଗାଜରୁ ହୁଏ, ପାନଟି ମୁଁ ଖାଏ, ଏ +2 ଖଣ୍ଡେ ବେଳୁ ଏଇ ସାଙ୍ଗସାଥି ପାଟରେ ପକାଇ ପକାଇ ଅଭ୍ୟାସ କରିଦେଇଛନ୍ତି, ଗୁଟୁକାଟି ଖାଏ ନାହିଁ, ଆଉ ବେଳେ ଅଧେ ଅତି ଅସୁବିଧାରେ ଯେତେବେଳେ ମାନେ ଚଳି ହେବ ନାହିଁ କିନ୍ତୁ ମୁଁ ଛାଡ଼ିଦେବି। ଆପଣ ବୋଇଲେ ସତରେ ଛାଡ଼ିଦେବି ନା? ସତରେ ଆଜି ସାଇନ୍ କରିବେ, ନହେଲେ ପରେ ପୁଣି ପୋଲିସ ଆସିକିରି ଆପଣଙ୍କୁ ସେଇ ପାନ ଗୁଟୁକା ପାଇଁ ଥରେ ଇନଭେଷ୍ଟିଗେସନ୍ ହେବ। ତମେ ତା ଡରୁଆ ପୋଲିସ, ଡରୁଆ ନାହିଁ ବୋଇଲେ ଏଠି ଆପଣ ପ୍ରମିସ୍ କରନ୍ତୁ ଆଜିଠାରୁ ବୋଇଲେ ଆଉ ଗୁଟୁକା ଖାଇବେନି, ଆଉ ଠିକ୍ ଟାଇମ୍ରେ ଖାଇବେ, ସ୍ୱାସ୍ଥ୍ୟର ଯତ୍ନ ନେବେ। ତାଙ୍କେ ଯଦି ଆପଣ ଯଦି ଠିକ୍ ଭାବରେ ନ ରହିବେ ଲୋକଣ୍ଟା ଦେଖି ହସିବେ ଦୁଃଖ ସମୟରେ। କରନ୍ତୁ ସିଗ୍ନେଚର୍ କରନ୍ତୁ, ଏଇ ଦେଖ ମାନେ ମାନେ କୁହ ମା ମୋତେ ଏଇଟା ଟିଭି ଫିଭି ରହିଛି, ଏଇଟା ସତରେ କ'ଣ କରିଦେବ ନା? ଏଇଟା ଦସ୍ତଖତ ହେଇକି ରହିଲା, କ'ଣ ଲେଖିବି? ଲେଖିବେ ଆଇ ପ୍ରମିସ୍ ଦ୍ୟାଟ୍, ଇଂଲିଶରେ ଆପଣ ପ୍ରବୀଣ ଅଛନ୍ତି, ଆଇ ପ୍ରମିସ୍ ଟେକ୍ ମାଇ ଫୁଡ୍ ଇନ୍ ଟାଇମ୍। ସିଗ୍ନେଚର୍ ବି ଗୋଟେ ଡାଇଲଗ୍ ଭଳିଆ, ତତ୍ତ୍ୱ ପ୍ରକାଶ, ତତ୍ତ୍ୱ ପ୍ରକାଶ ଆଣ ଭଳିଆ ଯାଉଛି, ତତ୍ତ୍ୱ ପ୍ରକାଶ ଓଡ଼ିଆ ସିଗ୍ନେଚର୍, ତତ୍ତ୍ୱ ନଟା ତୋପ ଭଳିଆ ଯାଇଛନ୍ତି, ତତ୍ତ୍ୱ ପ୍ରକାଶ ଓଡ଼ିଆ ସିଗ୍ନେଚର୍। ଦେଖନ୍ତୁ ପପୁ ବୋଇଲେ ଏଇଟା ଆପଣ କରିଛନ୍ତି, କମିଟମେଣ୍ଟଟା ରଖିବେ। ଆଚ୍ଛା ଘରେ ବୋଉ ପିଲା ଏତେ ଯେଉଁ ପିଲାଙ୍କ ସହିତ ବୋଇଲେ ବୁଲାବୁଲି, ରାତି ଅନିଦ୍ରା, ଡେରିରେ ଯିବା, ତାଙ୍କେ କିଛି କମ୍ପ୍ଲେନ୍ ନାହିଁ? ସେ ତାକୁ ମୁଁ ଟୋଟାଲି ସର୍ବସ୍ୱ ଦାନ କରିଦେଇଛି, ମାନେ ସବୁ କଥା ସେ ବୁଝେ ଘରର, ନିଶ୍ଚିତ ସବୁ ଟିକିରି ମିକିରି ପରିବା ଅଣା ପାଖରୁ, ଘର ସଉଦା ପାଖରୁ ଆରମ୍ଭ କରି ମୋ ରେଜର ସବୁ, ମୋ ପ୍ୟାଣ୍ଟ ସାର୍ଟ ପାଖରୁ ଆଣିବା ପାଖରୁ ସବୁ, ଏଗୁଡ଼ା ସବୁ ସିଏ, ତାର ମୁଁ କିଛି ଜାଣିନି, ତାର ମୋ ମାପରେ ସେ କିଣେ। ପିଲା ଦୁଇଟା ବଡ଼ ସଂସ୍କାରୀ ଅଛନ୍ତି, ମୋର ଅତି ସୁଧାର, କେଉଁଠି ସୁଧାର, ତା ସହିତ ଫିଗର ବି ଆପଣଙ୍କ ସାଙ୍ଗରେ ସୁନ୍ଦରତା, ଏଇଟା ଏତେ ବହୁତ ଅସୁନ୍ଦର, ସେଟା ଭାରି ସୁନ୍ଦର, ଭାରି ସୁନ୍ଦର ବୋଲେ ଝିଅଟି ମୋର ସାକ୍ଷାତ ଚଣ୍ଡୀ ନା ବୋଲେ ଚଣ୍ଡୀ ମାନେ ମୋ ଭାରି ଖୁସି ମୋ ଝିଅ ଲାଗି ମୁଁ ବୋଲେ। ଏତେ ବଢ଼ିଆ ବଢ଼ିଆ କଥା ଫ୍ୟାମିଲି ବିଷୟରେ କହିଲେ, କିନ୍ତୁ ଯାହାର ପରିବାର ଅଛି ତାହିଁରେ କେଉଁଠି ନା କେଉଁଠି ଝଗଡ଼ାଟିଏ ମନମାଳିନ ଅଛି। ଆମ ଘର ଆମ ଆମ ଘର ମୋ ଘରେ ଟିକେ ମୋ ରେସ୍ପେକ୍ଟ ନାହିଁ ଟିକେ, ମାନେ ଟିକେ ପୁରା 5 ପଇସାରେ ଯଦି ମୋ ଘରେ ମୋ ରେସ୍ପେକ୍ଟ ଥାନ୍ତା ମୋର କଜିଆ କଳି ଲାଗେନି, ମୁଁ କାହା ସାଙ୍ଗରେ, ମୋ ଝିଅ ତ କାତେ ଚଢ଼ିଯିବେ ମୋ ଉପରେ। ଭୀଷଣ ସଦା ସେଇଟା ତ ଜଣାପଡ଼ୁଛି, ମୁଁ ପୁରା ପୁରା ମୁଁ ମୁଁ ଯେମିତି କେହି ନୁହେଁ।
ପାଞ୍ଚ ପଇସାର ରେସ୍ପେକ୍ଟ ନାହିଁ। ମୋ ସ୍ତ୍ରୀ କହେ କୁକୁର ଖାଇବାର ଖାଇଛି ମୋତେ ଏଇଭଳିଆ ମୋ ଝିଅ ଆସିବ ତଣ୍ଟି ଏମିତି କରିଦେବ ମୋର ଏଇ କଥାଟା ସମସ୍ତେ ଶିଖନ୍ତୁ। ଆମର ଘରେ କିଣିକି ମାଇ ପିଲା ଟିକେ ଡେରି କଲା ମାନେ କେଉଁଠି କାଇଁ ଆଣିନୁ କହିକିରି ସମସ୍ତେ ଫଙ୍ଗଡ଼ା ପିପା। ଆମ ଘରେ ଟୋଟାଲି ମୋ ଜୀବନରେ ମାଧ୍ୟମ ସେତିକି ପାଟି କରିନି, ସେତିକି ପାଟି କଲେ ମୋର ମର୍ଡର ହେଇଯିବ। ହଁ ମର୍ଡର ପୁରା ଶିଖିବା କଥା। ମୋତେ କହିବ ଆଜି କ'ଣ ଖାଇବ, ମୁଁ କହିବି ଯାହା କରୁଛୁ କର, ପଚାରୁଛୁ ପରା ତମେ କ'ଣ ଖାଇବ, ମୁଁ ଏମିତି ଛତୁ କରିଦେବୁ, ଛତୁ କେଉଁଠୁ ଆଣିବି, ମୁଁ ତାହେଲେ ଗୋଟେ ପୋଟଳ ଗୋଟିଏ ପୋଟଳ ଗୋଟେ କରିଦେଲି, ପୋଟଳ ଆଳୁ କଷା, ପୋଟଳ କେଉଁଠି ଆସିବ ଆଜ୍ଞା, ପୋଟଳ ନାହିଁ, ତ ବଢ଼ିଆ ଡାଲମାଟେ କହୁନୁ, ଡାଲମାରେ ଏଇନା ପାଞ୍ଚଟା ପରିବା କ'ଣ ତୁ ଗୋଟେ କହୁନୁ ନା, ମୁଁ ଭାବୁଛି ଆଳୁ ଭଜା କରିଦେଇକି ପଖାଳ ଖାଇଦେବା। ମୁଁ କହିଲି ହଁ ବଢ଼ିଆ, ତ ମୋତେ ଯେଉଁ ପଚାରିଲା କାହିଁକି ସେ ପଚାରିଲା, ଯଦି ତାର ଆଳୁ ଭଜା ପଖାଳଟା ଫାଇନାଲ ତାହେଲେ ଏଇ ଯେଉଁ ଏତେ ପାଞ୍ଚ କଥା ପଚାରିକି ତା ମାନେ ଫାଇନାଲି ସେଇ ଆଳୁ ଭଜାଟା ହେଲା। ପ୍ରକୃତରେ କ'ଣ ପାଇଁ ପଚାରିଲି, ସେ ଏଇଗୁଡ଼ାକ ଆଦତ, ତେଣୁ ଏଗୁଡ଼ାକ ନିଅ ନାହିଁ, କହିଲା କହିଲା ଉପରେ ଉପରେ ପଳେଇଯିବାର ଅଛି, କିଛି କିଛି ଭିତରକୁ ନବ ମରିବ ପୁଣି ପୁଣି ଗୁଡ଼ା, ଆମେ କଳାକାର ଲୋକ ଗୁଡ଼ା, ଗୋଟେ ଛୋଟ ପିଲା ଯାହା ଗୋଟେ କଳାକାର, ସେଇଆ ଗୋଟେ କଳାକାରକୁ ସମ୍ଭାଳିକି ରଖିବା ସତରେ ମୋତେ ଲାଗେ ସେ ଗୋଟେ ସ୍ତ୍ରୀ କମ ମା ଅଧିକା ହେବା ଦରକାର ମୋତେ ଲାଗେ। ରିଅଲି ଆମର ଖାଇବା ପିଇବା ଠିକଣା ନାହିଁ, ଆମକୁ ଖୁଆଇବାକୁ ହେବ, ଆମକୁ ଶୁଆଇବାକୁ ହେବ, ତେଣୁ ସ୍ତ୍ରୀଟା ସେତିକି ଭାଗ୍ୟରେ ଥିଲେ ତ ମୁଁ ତ କହିବି ମୋ ସ୍ତ୍ରୀକି ବହୁତ ଧନ୍ୟବାଦ ସବୁବେଳେ। ପପୁ ଯେତେବେଳେ ଯାହା ଚାହିଁଛନ୍ତି ତାହା ହେଇଛନ୍ତି, ବର୍ତ୍ତମାନେ ମୁଁ ଭାବୁଛି ପପୁ ପୁଣି ଗୋଟେ କ'ଣ ଚାହୁଁଥିବେ, ଏବେ ପରବର୍ତ୍ତୀ ସ୍ୱପ୍ନଟା କ'ଣ ଅଛନ୍ତି ଆପଣଙ୍କ? ବହୁତ ବଡ଼ ବଡ଼ କଥା ଅଛି, କିନ୍ତୁ ଛଅ ମାସ ଭିତରେ ବହୁତ ସରପ୍ରାଇଜ୍ ସାରା ଓଡ଼ିଶାକୁ ଗୋଟେ ଦେବି, ଚମତ୍କାର ସରପ୍ରାଇଜ୍। ବାହା ମୁଁ ଏବେ ନିଷ୍ପତ୍ତି ନେଇଛି କୌଣସି ରିମେକ୍ ସିନେମାରେ ଅଭିନୟ କରିବି ନାହିଁ ଏବଂ ନିଜେ ବି କରିବି ନାହିଁ, ନିଜର ଚଏସ୍। ହଁ, ଆକ୍ଟିଂ କରିବା ପାଇଁ ବୋଇଲେ ଟ୍ରେନିଂ ନେବାକୁ ପଡ଼ୁଛି, ପାଠ ପଢ଼ିବାକୁ ପଡ଼ୁଛନ୍ତି, କିନ୍ତୁ ପପୁ ପମ୍ପମ୍ ଜେନେରାଲ କୋର୍ସ କରି ସାଧା ଗ୍ରାଜୁଏସନ୍ BSc ପାସ୍ କରିକିରି ଏତେ ସୁନ୍ଦର ଆକ୍ଟିଂ କରୁଛନ୍ତି, ବୋଇଲେ କିଛି ଗୁପ୍ତରେ କୋର୍ସ କରିଛନ୍ତି କି? କିଛି ମୁଁ ବିଶ୍ୱାସ କରେ ଅଭିନୟ କରେ, ପାଠ ପଢ଼ିବାଟା ବହୁତ ବିଶ୍ୱାସ କରେ, କିନ୍ତୁ ମୋତେ ଲାଗେ ଜଣେ ଅଭିନେତା ଯଦି ଅଭିନେତା ଆମ ଓଡ଼ିଶାରେ ଥରା ଯେ ମୁଁ କହୁଛି ଗୋଟେ ମୋର ପର୍ସନାଲ ଭ୍ୟୁ, ଏଇଟା ଖରାପ ପ୍ରଥା ନୁହଁ, ରାଇମୋହନ ପରିଡ଼ା ହୁଅନ୍ତୁ, ହର ଭାଇ ହୁଅନ୍ତୁ, ଅଜିତ ଦାସ ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ଆମ ପ୍ରଜ୍ଞା ହରି ଭାଇ ଯେଉଁମାନେ ବି ସଙ୍ଗୀତ ମହାବିଦ୍ୟାଳୟରେ ଅଛନ୍ତି, ମୋତେ ସତରେ କହିଲେ ସେ ଅଭିନୟ ଯଦି ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିନଥାନ୍ତେ ସେମାନେ କ'ଣ ଅଭିନେତା ହେଇନଥାନ୍ତେ? ହୁଏତ ସଙ୍ଗୀତ ମହାବିଦ୍ୟାଳୟଟା ଗୋଟେ ପ୍ଲାଟଫର୍ମର ବାଟ ତାଙ୍କୁ ଦେଇଛି, କିନ୍ତୁ ସେମାନେ ହେଉଛନ୍ତି ମା ପେଟରୁ ଅଭିନେତା। ମୁଁ ଯେଉଁଟାକୁ କାନ୍ଦି ପକାଉଛି ଆପଣ ସେଟାକୁ କହିବେ, ସେଟା ହେଉଛି କ'ଣ ଦୁଃଖ, ଦୁଃଖ ମୁଁ ରାଗିକି ଚାହିଁଲୁ ଆପଣଙ୍କୁ ବି କ୍ରୋଧ, ଆପଣଙ୍କ ଏଇଟା ଲେଖା ହେଇଛି ଶାସ୍ତ୍ରରେ, ଏଇଟାକୁ ଲେଖା ହେଇଛି ଶୃଙ୍ଗାର, ମାନେ ଗୋଟେ ପ୍ରେମ ରସଟାକୁ ତମେ କହୁଛ ଶୃଙ୍ଗାର, ମୁଁ ଜାଣିଛି ପ୍ରେମ, ମୁଁ କରୁଛି ଏଇଆ ହାରମୋନିୟମ୍ରେ ଗାଁରେ ମୁଁ ଦେଖିଛି ପିଲାବେଳେ ଯେତେ ଯାତ୍ରା ପାଟରେ ସବୁ ହାରମୋନିୟମ୍ ବଜାନ୍ତି, ସେମାନେ ବି ତିନିଟା ଚାରିଟାକୁ ଏମିତି ଚା ଚାଙ୍ଗ ଚାଙ୍ଗ ଏମିତି ବଜାନ୍ତି, ମୁଁ କହୁଛି ତିନିଟି ଏଟା କ'ଣ ଜୀବନ୍ତି। ମୁଁ ଭୁବନେଶ୍ୱର ଆସିଲା ଜାଣିଲା ପରେ ମୁଁ ଯେତେବେଳେ କୋର୍ଟ ସ୍ପୋର୍ଟସ୍ କଥା ବୁଝିଲି, ସେତେବେଳେ ବୁଝିଲି ସେଇଟା କୋର୍ଟ, ସେମାନେ ଜାଣିନାହାନ୍ତି କୋର୍ଟ, କିନ୍ତୁ ଏକ୍ଜାକ୍ଟ ସେଇଆ ହିଁ ଚିପନ୍ତି ସେମାନେ, ତେଣୁ ସେମାନେ ଗାଉଁଲି ଢଙ୍ଗରେ ଶିଖିଛନ୍ତି, ଆପଣମାନେ ପାଠପଢ଼ା ଢଙ୍ଗରେ ଶିଖିଛନ୍ତି। ବହୁତ ଟ୍ରାଡ଼ିସନାଲ ଜିନିଷ ସହିତ ଆପଣ ଗୋଟେ ଶ୍ଳୋକ କହିଲେ ପ୍ରପର୍ ଜଷ୍ଟିଫିକେସନ୍ କରନ୍ତି, ଚମ୍ପୁ ଚୌତିଶା ବଜନ ପାଲା ଦାସକାଟିଆ, ଏତେ କଥା କ'ଣ ସମୟ ଦେଇଛି ନା ଅବଜର୍ଭେସନ୍? ମାନେ ବହୁତ ମାନେ ସାଂସ୍କୃତିକ ସଂସ୍କୃତି ସମ୍ପନ୍ନ ମଣିଷଟେ, ତାମାନେ ମୋତେ ବହୁତ ଭଲ ଲାଗେ ଆମ ଦାସକାଠିଆ ପାଲା, ଏଇ ଯେଉଁ ଘୋଡ଼ା ନାଚ ମୁଁ ବହୁତ ସମୟ ଦେଇକି ଦେଖେ। ଘୋଡ଼ା ନାଚର ସ୍ୱର ଟିକେ କହିଲେ ଘୋଡ଼ା ନାଚ, ତେଣୁ ଗାଁରେ ମୁଁ ପିଲାଦିନେ ଗାଁରେ ତ୍ରିନାଥ ମେଳା ହେଲେ ସେଠି ବସିକି ଅଷ୍ଟ ଭଜନରେ ମୁଁ ବସୁଥିଲି, ଗୀତ ଗାଉଥିଲି ପିଲାଦିନେ, ସେ ଭଜନ ଶୁଣିଛି ମୁଁ ପିଲାଦିନେ ଗୋଟେ ଗୀତ ପଦେ ଗାଏ, ହରି ଭଜନ ଛାଡ଼ି ରେ ସୁମନ ହରି ଭଜନ ଏ ମାନବ ଜୀବନ ଦୁର୍ଲଭ ଜୀବନ ମାନବ, ଏଇଭଳିଆ ସବୁ ଏଇଭଳିଆ ଗୀତ ପିଲାଦିନରୁ ସେଇ ମାହୋଲରେ ଜାଣିଛି, ଖଞ୍ଜିଣୀ ବଜାଇବା ମୃଦଙ୍ଗ ବଜାଇବା, ଗୋଟେ ବଢ଼ିଆ କଲଚର୍ ମାହୋଲରେ, ବଢ଼ିଆ ସ୍କୁଲ, ବଢ଼ିଆ ସାର, ବଢ଼ିଆ ବାପା ମାଆ, ବଢ଼ିଆ ବାପା ଭାଇ, ବଢ଼ିଆ ପରିବେଶ ମୋ ଜିଲ୍ଲା ମୟୂରଭଞ୍ଜ, ମୋତେ ଲାଗେ ଆମ ଦଶ ଜଣରେ ସାତ ଜଣ ଆର୍ଟିଷ୍ଟ ଭିତରୁ ସମସ୍ତଙ୍କର ଶୁଭେଚ୍ଛା ନେଇକି ମୋତେ ମୁଁ ଆସିଛି। ଥ୍ୟାଙ୍କ ୟୁ ପପୁ। ଆଜ୍ଞା ଦର୍ଶକ ବନ୍ଧୁ, ବେଲେ ପପୁ ପମ୍ପମ୍ ପାଖକୁ ଏଇ ଲକଡାଉନରେ ମୁଁ ସିନା ଗୋଟେ ଚରିତ୍ରରେ ଆସିଥିଲି, କିନ୍ତୁ ପ୍ରକୃତରେ ମୁଁ ହେଉଛି ଶଙ୍କର, ମୋତେ ପପୁ ଶଙ୍କର ଭାଇ ବୋଲି ଡାକେ। ବହୁତ ବଢ଼ିଆ ତା'ର ଆକ୍ଟିଂ କରିବାର
ପ୍ରେଜେନ୍ସ କରିବାର ଏବଂ ପ୍ରତ୍ୟେକ ସିରିଏଲ୍କୁ ସେ ନୂଆ ନୂଆ ପ୍ରକାରରେ ରିପ୍ରେଜେଣ୍ଟ କରିବା ବହୁତ ଭଲ ଖୋରାକ ଯୋଗାଇଛନ୍ତି। ଆଉ ଜୀବନରେ ଏମିତି ଅସୁବିଧା ସୁବିଧା ସମସ୍ତଙ୍କ ଜୀବନରେ ଅଛି, ମୁଁ ଭାବୁଛି ଆଉ ସେମିତି ଆସିବନି। ଆ ପରଠୁ ଗୋଟେ ନୂଆ ଆରମ୍ଭ ହୋଇଛି ଆମ ଲକଡାଉନ୍ ଡାଇରୀ ତରଫରୁ, ପିଟିଏମ୍ ତରଫରୁ, ନନ୍ଦିଘୋଷ ଟିଭି ତରଫରୁ। ତମ ନୂଆ ପ୍ରୋଗ୍ରାମ୍କୁ ଅଲ୍ ଦି ବେଷ୍ଟ, ଆଉ ତମକୁ ୱିଶ୍ କରୁଛୁ ବେଲେ ଜୀବନରେ ଉତ୍ତରୋତ୍ତର କାମନା ହଉ। ପପୁ ପମ୍ ପମ୍ ପୁଣି ଆହୁରି ନୂଆ ବ୍ରଷ୍ଟ କରନ୍ତୁ, ନୂଆ ନୂଆ ଜିନିଷ ଦିଅନ୍ତୁ। ଥ୍ୟାଙ୍କ ୟୁ।